ଶିଶୁ ଦିବସ ସମ୍ବନ୍ଧୀୟ ସୁନ୍ଦର ଭାଷଣଟିଏ। ସମ୍ମାନନୀୟ ମୋର ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମାବୃନ୍ଦ ତଥା ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ପବିତ୍ର ଶିଶୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଆଜି ଆପଣମାନଙ୍କ ସମ୍ମୁଖରେ ଶିଶୁ ଦିବସ ସମ୍ବନ୍ଧରେ ମୋତେ ମୋର ବିଚାର ଅଭିବ୍ୟକ୍ତ କରିବାର ସୁଯୋଗ ମିଳିଛି, ଅବା ନିଜକୁ ପୁଣିଥରେ ସେହି ପିଲାଦିନକୁ ଫେରାଇ ନେବାର ସୁଯୋଗ ମିଳିଛି। ପିଲାଦିନକୁ ନେଇ ପଦଟିଏ କହିବି, ବଚପନ ହେ ଏକ ଐସା ଖଜାନା ଯୋ ଆତା ନାହିଁ ଦବାରା, ମୁସ୍କିଲ ହେ ଇସ୍କ ଭୁଲନା, ବଚପନ ହେ ଏକ ଐସା ଖଜାନା। ଆଜି ସାରା ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନ ସଂସ୍ଥା ତଥା ସ୍କୁଲ କଲେଜମାନଙ୍କରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମତିଥିଟିକୁ ପବିତ୍ର ଶିଶୁ ଦିବସ ରୂପେ ପାଳନ କରାଯାଉଛି। ସର୍ବପ୍ରଥମ ମୁଁ ଆଲୋକପାତ କରିବାକୁ ଚାହିଁବି କି ଶିଶୁ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଓ କାହିଁକି କେବଳ ନଭେମ୍ବର ମାସ 14 ତାରିଖ ଦିନଟିକୁ ହିଁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଶିଶୁ ଦିବସ କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ପାଳନ କରାଯାଏ ଏବଂ ଏହି ଦିବସଟିକୁ ପାଳିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉଜ୍ଜ୍ୱଳ ଭବିଷ୍ୟତ ପ୍ରତି ସଚେତନ ଏବଂ ପିଲାମାନଙ୍କର ଅଧିକାର ପ୍ରତି ଜାଗ୍ରତ ହେବା। 1954 ମସିହାରୁ ଭାରତରେ ଶିଶୁ ଦିବସ ପାଳନ କରାଯାଉଛି। ପ୍ରଥମତଃ ଶିଶୁ ଦିବସ ଭାରତବର୍ଷରେ 1954 ମସିହା ନଭେମ୍ବର ମାସ 20 ତାରିଖରେ ପାଳନ କରାଯାଇଥିଲା। 1899 ମସିହା ନଭେମ୍ବର ମାସ 14 ତାରିଖରେ ପୃଥିବୀରେ କେତେ ଶିଶୁ ଜନ୍ମ ନେଇଥିବେ, ସେହି ଶିଶୁଙ୍କ ଭିତରୁ ଜଣେ ଥିଲେ ଜବାହର। ସେ ଥିଲେ ଆମର ପ୍ରିୟ ଚାଚା ନେହେରୁ। ସେ ଥିଲେ ଆମ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାଙ୍କର ବାପାଙ୍କର ନାମ ଥିଲା ମୋତିଲାଲ ନେହେରୁ। ସେ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଭାରତକୁ ଆଜାଦ କରିବାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଦେଶ ସ୍ୱାଧୀନ ହେବା ପରେ ସେ ହେଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ପଣ୍ଡିତ ଜବାହରଲାଲ ନେହେରୁ ବିଶ୍ୱାସ କରୁଥିଲେ କି ପିଲାମାନେ ହେଉଛନ୍ତି ବଗିଚାର ଫୁଲ ସଦୃଶ, ସେମାନଙ୍କୁ ସ୍ନେହ, ଆଦର ଏବଂ ପ୍ରେମର ସହିତ ପ୍ରତିପୋଷଣ କରିବା ଉଚିତ, କାରଣ ସେମାନେ ହିଁ ଦେଶ ପାଇଁ ଯୋଗ୍ୟ ଅଟନ୍ତି। ତେଣୁ ସେ ପିଲାମାନଙ୍କୁ ଅତି ସ୍ନେହ ଆଦର କରୁଥିଲେ ଏବଂ ପିଲାମାନଙ୍କ ସହିତ ଅଧିକାଂଶ ସମୟ ବିତେଇବାକୁ ପସନ୍ଦ କରୁଥିଲେ। ତାଙ୍କର ପ୍ରିୟ ଥିଲା ନାଲି ଗୋଲାପ। ସେ ପିଲାମାନଙ୍କ ଶିକ୍ଷା ଏବଂ ଅଧିକାର ପ୍ରତି ବିଶେଷ ଗୁରୁତ୍ୱ ଦେଉଥିଲେ। ପଣ୍ଡିତ ଜବାହରଲାଲ ନେହେରୁ କୁନି କୁନି ପିଲାଙ୍କ ଆଖିରେ ଦେଖୁଥିଲେ ଦେଶର ଭବିଷ୍ୟତ। ତେଣୁ ସେ ସବୁବେଳେ କହୁଥିଲେ, ଆଜିର ଶିଶୁ କାଲିର ଭବିଷ୍ୟତ ଗଢ଼ିବେ, ନବଭାରତର ସ୍ୱପ୍ନ ସାକାର କରିବେ। ତେଣୁ ପିଲାମାନଙ୍କର ପ୍ରତିପୋଷଣ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଂସ୍କାର ଦ୍ୱାରା କରାଯିବା ଉଚିତ। ଯେହେତୁ ନେହେରୁଙ୍କର ପିଲାମାନଙ୍କ ପ୍ରତି ଅତୁଟ ସ୍ନେହ ଶ୍ରଦ୍ଧା ଥିଲା, ତେଣୁ ନେହେରୁଙ୍କର ଦେହାନ୍ତ ପରେ ତାଙ୍କର ଜନ୍ମତିଥିଟିକୁ ଶିଶୁ ଦିବସ ରୂପେ ପାଳନ କରାଗଲା। ଶିଶୁ ଦିବସ ପାଳିବାର ମହତ୍ ଉଦ୍ଦେଶ୍ୟ ବିଷୟରେ ଆମେ ସମସ୍ତେ ଅବଗତ, ତେଣୁ ଆମେ ସମସ୍ତେ ସଚେତନ ହେବା ଉଚିତ କି ପିଲାମାନଙ୍କର ଜୀବନକୁ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ଆଦର୍ଶ ଏବଂ ଉତ୍ତମ ସଂସ୍କାର ଦେଇ ଗଢ଼ି ତୋଳିବା ଉଚିତ। ପିଲାମାନେ ହେଉଛନ୍ତି ଏକ ମଞ୍ଜି ସଦୃଶ, ଯେଉଁ ମଞ୍ଜି ପାଇଁ କି ଯଦି ଆମେ ଉତ୍ତମ ମାଟି ସନ୍ଧାନ କରି ତାକୁ ସେହି ମାଟିରେ ପ୍ରତି ତା'ର ଉପଯୁକ୍ତ ଯତ୍ନ ନେଇପାରିବା, ତ ନିଶ୍ଚିତ ଦିନେ ସେହି ମଞ୍ଜିଟି ଏକ ମଜବୁତ ବୃକ୍ଷରେ ଛିଡ଼ା ହେବ, ନିଶ୍ଚିତ ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ ବାପା ମାଆଙ୍କର ସ୍ୱପ୍ନ ଥାଏ କି ତାଙ୍କର ପିଲାମାନେ ଜୀବନଯାତ୍ରାରେ ସଫଳ ହାସଲ କରନ୍ତୁ ଏବଂ ଦେଶରେ ସୁନାମ ଅର୍ଜନ କରନ୍ତୁ। ଏହା ସେତେବେଳେ ସମ୍ଭବ ଯେତେବେଳେ ପ୍ରତ୍ୟେକ ବାପା ମାଆ ଏବଂ ପ୍ରତ୍ୟେକ ବଡ଼ ବ୍ୟକ୍ତି ନିଜକୁ ପରିବର୍ତ୍ତନ କରିବେ, ଅର୍ଥାତ୍ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣିବେ, ପିଲାମାନଙ୍କ ପ୍ରତି ପିଲା ଭଳିଆ ବ୍ୟବହାର କରିବେ ନା କି ରୋବଟ୍ ଭଳିଆ। ନିଜ ବ୍ୟବହାରରେ ସକାରାତ୍ମକ ଭାବ ଆଣିବେ ଏବଂ ନିଜକୁ ଜଣେ ଆଦର୍ଶ ବ୍ୟକ୍ତି ଭାବେ ପିଲାମାନଙ୍କ ସମ୍ମୁଖରେ ବ୍ୟକ୍ତ କରିବେ, ତ ନିଶ୍ଚିତ ଏହି ଫୁଲରୂପୀ ଶିଶୁମାନେ ବାପା ମାଆଙ୍କର ଏବଂ ଆମ ସମସ୍ତଙ୍କର ସ୍ୱପ୍ନକୁ ସାକାର କରିବା ସହିତ ବଗିଚା ସଦୃଶ ଦେଶକୁ ସୁବାସିତ ଫୁଲରେ ସୁସଜ୍ଜିତ କରିବେ ଏବଂ ନିଜକୁ ପ୍ରଗତି ପଥରେ ଆଗେଇ ନେବେ। ଶେଷରେ ପଦଟିଏ କହି ମୋର ବକ୍ତବ୍ୟ ଶେଷ କରିବି। ଚାଚା ନେହେରୁ ତୁଝେ ସଲାମ, ତୁମ୍ନେ ଦିଆ ବିଶ୍ୱଶାନ୍ତିକା ପେଗାମ। ଚାଚା ନେହେରୁ ତୁଝେ ସଲାମ, ତୁମ୍ନେ ଦିଆ ବିଶ୍ୱଶାନ୍ତିକା ପେଗାମ। ଜବ୍ କ ଜଙ୍ଗ ସେ ତୁନେ ବଚାୟା, ହମ୍ ବଚ୍ଚ କବି ମନାୟା, କିଆ ଆପନା ଜନ୍ମ ଦିବସ ବଚ୍ଚ କେ ନାମ, ଚାଚା ନେହେରୁ ତୁଝେ ସଲାମ। ଥ୍ୟାଙ୍କ ୟୁ, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।